ବହୁଚର୍ଚ୍ଚିତ ଲକ୍ଷ୍ମୀଧର ମୁଣ୍ଡା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କଟୁରୀକୁ ଜବତ କରିଛି ପୋଲିସ। ପୂର୍ବରୁ ପୋଲିସ ଏହି ହତ୍ୟାକାଣ୍ଡରେ ବିଜୟ ଶର୍ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ମୁଖ୍ୟ ଅଭିଯୁକ୍ତ ବୟ ସର୍ଦ୍ଦାର ପୋଲିସକୁ ଚକମା ଦେଖାଇ ଖସି ପଳାଇଥିଲା। ତେବେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗତ ରବିବାର ମଝି ଗାଁରୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ଗତ ଫେବୃଆରୀ 2 ତାରିଖରେ ଲକ୍ଷ୍ମୀଧର ମୁଣ୍ଡା ନାମକ ଏକ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ରାଇରଙ୍ଗପୁରରୁ ମାନସ ରଞ୍ଜନ ମହାନ୍ତ, ନ୍ୟୁଜ୍ ଓଡ଼ିଶା 24/7। ମାଲକାନଗିରି।